ବାଜି ସାରିଛି ବିଗୁଲ, ହେବ ସବୁଠୁ ବଡ଼ ମହାଯୁଦ୍ଧ। କିଏ ଜିତିବ ବାଜି ଆଉ କାହାର ହେବ ହାର। 2019 ନିର୍ବାଚନକୁ ନେଇ ହେଡ୍‌ଲାଇନ୍ସ ଓଡ଼ିଶାର ବଡ଼ କଭରେଜ ମହାଯୁଦ୍ଧ 2019। ପୁଣି ଫେରିବା ମହାଯୁଦ୍ଧ 2019 ଖବରକୁ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ପ୍ରାର୍ଥୀ ପ୍ରଚାରରେ ମାତିଛନ୍ତି, ଆଉ ଏଥିରୁ ବାଦ ପଡ଼ିନାହାନ୍ତି ପୁରୀ ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ। ପୁରୀ ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ସହ ଆଲୋଚନା କରିଛନ୍ତି ଆମ ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା। ମହାଯୁଦ୍ଧ 2019 କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଜୟେନ୍ଦ୍ର। ମୋ ସହିତ ବର୍ତ୍ତମାନ ଅଛନ୍ତି ପୁରୀ ଲୋକସଭା ପ୍ରାର୍ଥୀ ପାଇଁ କଂଗ୍ରେସ ତରଫରୁ ଟିକେଟ୍ ପାଇଥିବା ସତ୍ୟପ୍ରକାଶ ନାୟକ। ସାର୍, ଆପଣଙ୍କୁ ସିଧାସଳଖ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ପୁରୀ ପାଇଁ ପ୍ରଥମେ ଆପଣ ଭିଜନ କ'ଣ ରଖିଛନ୍ତି? ପୁରୀ ଭାରତର ପର୍ଯ୍ୟଟନ ମାନଚିତ୍ରରେ ଏକ ନମ୍ବର ହେବ, ଏଥିପାଇଁ ସମସ୍ତ କିଛି ସମ୍ବଳ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ଇଏ ପ୍ରତ୍ୟେକ ଓଡ଼ିଆର ପ୍ରାଣପୁଣ୍ଡନ। ସାରା ବିଶ୍ୱର ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଛନ୍ତି, ଶ୍ରଦ୍ଧା ରହିଛି, ଆସ୍ଥା ରହିଛି, ମହାପ୍ରଭୁଙ୍କ କ୍ଷେତ୍ର ସେଠି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ସମ୍ବଳ ରହିଛି, ମାନବ ସମ୍ବଳ ରହିଛି, ତା ସତ୍ତ୍ୱେ ପୁରୀକୁ ଯଦି ଏକ ନମ୍ବର କରାଯାଇପାରୁନାହିଁ, ଇଏ ହେଉଛି ଆମମାନଙ୍କର ହତଭାଗ୍ୟ। ତେଣୁ ମୋର ଉଦ୍ଦେଶ୍ୟ ପ୍ରଥମ ରହିବ ଯେ ସଂକଳ୍ପ ପୁରୀକୁ ଏକ ନମ୍ବର କରାଯିବ, ପୁରୀରେ ରୋଜଗାର ବଢ଼ାଯାଇପାରିବ, ପ୍ରତ୍ୟେକ ବ୍ଲକରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେବ, ଇଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଛାଡ଼ିକି ଏକ ପ୍ଲେସମେଣ୍ଟ ସେଣ୍ଟର କରାଯିବ, ଯିଏକି କୋଡ଼ିନେଟ୍ କରିବ ଯେତିକି ସରକାରୀ ବେସରକାରୀ ଜାଗାରେ ଭାରତବର୍ଷ ବାହାରେ ଓଡ଼ିଶା ବାହାରେ ଇଏ ସଂସ୍ଥାର ଯେଉଁ ଯେଉଁ ଜାଗାରେ ଚାକିରି କମ୍ ଅଛି, ଇଏ ତାକୁ କୋଡ଼ିନେଟ୍ କରିବ, ଫେସିଲିଟେଟ୍ କରିବ। ଆପଣ ଅନ୍ୟ କୌଣସି ଲୋକସଭା ନିର୍ବାଚନ ଛିଡ଼ା ହେଇପାରୁଥିଲେ, ପୁରୀ ବି କାହିଁକି ପସନ୍ଦ କଲେ? କିନ୍ତୁ ପ୍ରତ୍ୟେକ ଯେକୌଣସି ଓଡ଼ିଆ ପାଇଁ, ଆଉ ବିଶେଷ ଭାବରେ ଯେହେତୁ ମୁଁ ସାମ୍ବାଦିକତା କ୍ଷେତ୍ରରେ ପୁରୀର ବିଗତ 10 ବର୍ଷରେ ସମସ୍ତ ସମସ୍ୟା ସମସ୍ତ ପ୍ରସଙ୍ଗ ସହିତ ଲଢ଼ିଛି, ତେଣୁ ଇଏ ଏକ ସୌଭାଗ୍ୟ କି ମୁଁ ମୋ ରାଜନୈତିକ କ୍ୟାରିୟର ପୁରୀରୁ ଆରମ୍ଭ କରୁଛି। ମହାପ୍ରଭୁଙ୍କର କ୍ଷେତ୍ର ଏଠି, ଦକ୍ଷିଣ ମା ଦକ୍ଷିଣକାଳୀଙ୍କ କ୍ଷେତ୍ର, ଗୋପୀନାଥଙ୍କର କ୍ଷେତ୍ର, ଏଠୁ କାହିଁକି ମୁଁ କରିବିନି? ଆପଣ ଭାବୁଛନ୍ତି କି ପିନାକୀ ମିଶ୍ର କିଛି ବର୍ଷ ଧରିକି ଦବଦବା ଦେଖି ଆସୁଛନ୍ତି, ଆପଣ ଆସିଲା ପରେ ଯଦିଓ କଂଗ୍ରେସ ହୋଇଛି, ଆପଣ କିଭଳି ଭାବେ ନିର୍ବାଚନ ବୈତରଣ ପାର ଦବଦବା କ'ଣ ଆପଣ କହୁଛନ୍ତି? ଜଣେ ବ୍ୟକ୍ତି ନିର୍ବାଚିତ ହେଉଛନ୍ତି, ପୁରୀ ଆଜି ତଳକୁ ଯାଇଛି, ଏ ଦବଦବା ଏ କ'ଣ ରାଜତନ୍ତ୍ର ଚାଲିଛି ଯେ ଲୋକମାନେ ଅସୁବିଧା ଥିବେ କର ଆଦାୟ କରିକି ରାଜା ସେ ଅଞ୍ଚଳରେ ପଟୁଆର ସହିତ ଯାଉଥିବ ଲୋକଙ୍କୁ ଅତ୍ୟାଚାର ଆଉ ଶୋଷଣରେ ଡରେଇକି ଧମକେଇକି ରଖୁଥିବ? ଗଣତନ୍ତ୍ର 21ଶ ଶତାବ୍ଦୀରେ ଦବଦବା କ'ଣ? ଇଏ ହେଉଛି ବହୁ ରୁପିଆଙ୍କର କାମ, ଇଏ ହେଉଛି ଧୋକାଦାରୀର ଚିତ୍ର, ଇଏ ହେଉଛି ବିଶ୍ୱାସଘାତକତା ଚିତ୍ର, ପ୍ରତିଶ୍ରୁତି ଦେଇକି ପ୍ରତାରଣା ଚିତ୍ର। ଏମିତି ଦବଦବା ନୁହଁ, ଇଏ ଦବଦବା ହେଉଛି ଧୋକାଦାରୀର, ଇଏ ଦବଦବା ହେଉଛି ପ୍ରତାରଣାର, ଇଏ ଦବଦବା ହେଉଛି ଛଳନାର, ଇଏ ଦବଦବା ନୁହଁ, ଲୋକ ତାକୁ ଜାଣିସାରିଲେ। ଆପଣ ଯଦିଓ ନିର୍ବାଚନ ଜିତନ୍ତି, ରଣପୁର ପାଇଁ କ'ଣ କରିବେ? ଦେଖନ୍ତୁ, ମୁଁ ରଣପୁର ପାଇଁ ସବୁବେଳେ ଲଢ଼ିବି, ଜିତେ ନ ଜିତେ। ନିର୍ବାଚନ ତ ଚାଲିବ, ରାଜନୀତି ତ ଚାଲିବ, କିନ୍ତୁ ଜିତେ ବା ନ ଜିତେ, ରଣପୁର ହେଉଛି ଓଡ଼ିଶାର, ଏଇ ଜାଗାରେ ଲେଖା ହେଇଛି ବଳିଦାନର କାହାଣୀ, ଏ ଜାଗାରେ ଓଡ଼ିଆ ସ୍ୱାଭିମାନର କାହାଣୀ, ଏଇ ଜାଗାରେ ଅନ୍ୟାୟ ବିରୋଧରେ ଲଢ଼େଇର ଚରମ ଯେଉଁ ବଳିଦାନ ଦିଆହେଇଛି, ଇଏ ରଣପୁର ମାଟି, ଇଏ ମାଟିକୁ ତଳକୁ ଡ୍ରିଙ୍କିଂ ୱାଟର ପାନୀୟ ଜଳ ଏବେ ଇସ୍ୟୁକୁ ଆସୁଛି, ଡ୍ରିଙ୍କ ପାନୀୟ ଜଳ ଏ ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା। କାହିଁକି ଓଡ଼ିଶା ସରକାର ମାତ୍ର 33%ରୁ କମ୍ ପାନୀୟ ଜଳ ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି? 55 ଲିଟର ଆପଣ ବିଶୁଦ୍ଧ ପାନୀୟ ଜଳ ଦେଇପାରିବେନି? ଇଏ ସରକାରଙ୍କର ପାଣିର ଅଭାବ ଅଛି, ଇଏ ସରକାରଙ୍କ ନିଷ୍ଠା ଆନ୍ତରିକତାର ଅଭାବ। ଯେତେବେଳେ ସରକାର ବେଇମାନରେ ଭର୍ତ୍ତି ହେଇଯିବେ, ଏ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ବଢ଼ିବ, ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିବ, ଜଳସେଚନ ହେଇପାରିବ ନାହିଁ, ଇଏ ସବୁର ସମାଧାନ ହେବ। ଓଡ଼ିଶାରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି, ଆପଣ କ'ଣ କରିପାରିବେ ଯୁବକମାନଙ୍କ ପାଇଁ? ବେକାରୀ ସମସ୍ୟା ବଢ଼ିଛି ସରକାରୀ କ୍ଷେତ୍ରରେ ଯୋଜନା ଦୂରଦୃଷ୍ଟିର ଅଭାବ। ସରକାର ବେକାର ତିଆରି କରୁଛନ୍ତି ଏଇଥିପାଇଁ କି ସରକାର ସମସ୍ତଙ୍କୁ ମାଗଣାରେ କିଛି ବାଣ୍ଟିକି, ଇଏ ମୌଡ଼ମଣି ହେବେ ଟିକସଦାତାଙ୍କ ପଇସାକୁ ବାଣ୍ଟିକି, ଏହାର ବନ୍ଦ ହେବା ଦରକାର। ରୋଜଗାର ପାଇଁ ଯେଉଁ କଥା କହିଲେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେବା ଦରକାର, ଯାହା କଣ୍ଟେମ୍ପରାରୀ ମାର୍କେଟ ଯାହା ଚାହୁଁଛି ତାଙ୍କୁ ଟ୍ରେନ୍ କରାଯିବା ଦରକାର, ସେମାନଙ୍କୁ ପ୍ଲେସମେଣ୍ଟ କରାଯିବ, ପିଲାମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାର କିଭଳି ଭାବେ ରୋଜଗାର ତିଆରି କରାଯାଇପାରିବ ସେ ସଂସ୍ଥାର ପ୍ରସ୍ତୁତି ହେବା ଦରକାର। ମାର୍କେଟିଂ ଏଗ୍ରିକଲଚର ମାର୍କେଟିଂ ହେବ, ସ୍ଥାନୀୟ ଅଞ୍ଚଳରେ ଯାହା ଯାହା ରହିଛି ସମ୍ବଳତା ବଢ଼ାଯିବ, ଏହିପରିବ ଯୋଜନାକୁ କରିକି କରାଯିବ, ଆଉ ରୋଜଗାର ବେରୋଜଗାରୀକୁ ହଟାଇବା ହେଉଛି ପ୍ରାଥମିକ କର୍ତ୍ତବ୍ୟ। ମହାଯୁଦ୍ଧ 2019।